ଆରେ ୱାଃ, ବଢିଆ ପିଜୁଳି ଅଛି ଆଉ। ପିଜୁଳି କେତେ? 80 ଟଙ୍କା। ଦେଲ 1 କିଲୋ ଦେଲ ଦିଅ। ନା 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 ନା, ସେଉ କାଲି ମୁଁ କେଜିଏ କିଣିଛି, ମୋ ଗାଡ଼ିରେ ଅଛି, ସେ ମୋ ଡ୍ରାଇଭର ରଖିଛି। ତମେ ଖାଲି ମୋତେ ପିଜୁଳି ଦିଅ। ହଁ, 80 ଟଙ୍କା, 80 ଟଙ୍କା, ରଖ ରଖ। ହଁ ଦିଅ, ମୋ ଦିଅ। ହାଜି ଖାଲି ପିଜୁଳି ସେଉରେ ମାଡ଼। ଆରେ ମୁନାରେ, ବାବା କିସ ପୁଣି କରୁଅଛ ଗ୍ରାସ ଆମ୍ଭ ସାମ୍ନାରେ? ନାଇଁ ମନେ ନା, ଆସନ୍ତୁ ଯିବା ଯିବା। ଆଜି ମୁନା, ଆଜି ଖାଲି ପିଜୁଳି ଆଉ ସେଉରେ ହବ ମାଡ଼। ନନା, ଇଏ କ'ଣ? ଇଏ ପରା ପିଜୁଳି। ଇଏ ତ ଖାଲି ପିଜୁଳି, ସେଉ କାହିଁ? ସେଉ ପରା କାଲି ରାତିରେ କେଜିଏ ସେଉ ଦେଇଥିଲେ, ସେଉ କାହିଁ କ'ଣ ପଚାରୁଛୁ? ହଁ, ସିଏ ଆଉ କ'ଣ ଅଛି? ତୋର ଏଇ ଗୁଣ ଯୁଗରୁ ତୋ ଉପରେ ମୋର ଭରସା ଉଠିଗଲା, ବିଶ୍ୱାସ ଉଠିଗଲାଣି। ମୋର ସେ ବାବୁଟା ଢେର ଭଲ, ସେ ଯାହା ଆଣୁଛି ଖାଇ ଦେଉଛି। ନା ନା, ଭୁଲ ହେଇଯାଇଛି, ମୁଁ ମୋ ତରଫରୁ ଆଉ 5 କିଲୋ ଆପଣଙ୍କୁ ଦେବି କିଣିକି, ଚାଲନ୍ତୁ। ଫ୍ରିଡମ୍ ରିଫାଇଣ୍ଡ ସନ୍ଫ୍ଲାୱାର ଅଏଲ୍ ପ୍ରେଜେଣ୍ଟସ୍ ପେଟୁ ନନାଙ୍କ ପେଟ ପୂଜାରେ। ନନା ଆଜି ଚାଲିଲା ଖୋର୍ଦ୍ଧା। ନନା ଆଜି ଚାଲୁନାହାନ୍ତି ଟିକେ, କ'ଣ ଲମ୍ବା ଅଟୋ ଯିବା ଟିକେ? ଆଉ ଲମ୍ବା ବାଟ ଯିବା ଆଉ, ଚାଲୁନାହାନ୍ତି କ'ଣ? ବାହାରିଯିବା, ଲମ୍ବା ବାଟ ଯିବ ତ, କାହିଁ ବ୍ୟସ୍ତ ହେଉଛୁ? ରହ, ସକାଳୁ ସକାଳୁ ଟିଫିନ୍ ଫିନ୍ କିଛି ହେଇନି, ଦେଖ ହେଇଯାଉ। ହଁ ଆଇ ମୁଁ ନା, ରଖ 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 ରଖ, ଗାଡ଼ି ଗାଡ଼ି ଏଇଟା ବହୁତ ଭିଡ଼ ଅଛନ୍ତି ଏଇଠି। ହଁ ଆରେ, ହଁ ବାସ ଆଚ୍ଛା, ତାହେଲେ ତାହେଲେ ଖାଇବା ଖାଇବା। ଆଜି ମୋତେ ଭୋକ ନାହିଁ, କାହିଁ ଅସୁବିଧା କ'ଣ ତୋର? ମୋତେ ଆଜ୍ଞା ଭୋକ ଲାଗୁନି ତ, ଆଉ ଭୋକ ଲାଗୁନି ମୋତେ, ଆଉ ରାସ୍ତାରେ ଯିବି ତ କହିବି ନନା ଏଇଟା କ'ଣ ମୁଁ ଖାଇବି ହେଲା। ହଁ ମୁଁ ଚାଲି ମୁଁ ଖାଇବି। ଆରେ ବାହ, ନମସ୍କାର ନନା। ରହଳି ହେଇଛି ରେ, ନମସ୍କାର ନମସ୍କାର ନମସ୍କାର। କ'ଣ ସବୁ ଅଛି? କ'ଣ ଇଡ଼ଲି ହବ, ଦୋସା ହବ, ପୁରୀ ହବ, ଉପମା ହବ, କ'ଣ ଖାଇବେ ଆପଣ? ଗୋଟେ ଦୋସା କରଲ, ଗୋଟେ ବାଢ଼ିଆ ମାନେ ମସଲା ଦୋସା ଗୋଟେ ବଢିଆ ବାଡ଼େଇ କର। ଆଜ୍ଞା ହେଲା, ଠିକ୍ ଅଛି। ଆଚ୍ଛା, ସେ ଦୋସା ପର୍ଯ୍ୟନ୍ତ ଠିଆ ହେବି କି ଆଉ କିଛି ଦେଉନ ମୋତେ? ହଁ ପୁରୀ ଦେଉନାହାନ୍ତି ସାର୍, ପୁରୀ ଖାଇବା? ହଁ ପୁରୀ ଦେବା ନନା, ପୁରୀ ଦେଲାରେ ଏତେ ଲୋକଙ୍କୁ ସକାଳୁ ସକାଳୁ ଶାନ୍ତି କରୁ ତ, ଏଇଟା କ'ଣ ଦେଲୁ? ଆଚ୍ଛା ହଉ, ସେ ମୁନାଟାକୁ ଡାକିଲି, ମନା କଲା ଖାଇବ, କ'ଣ କ'ଣ ଖେ ଖାଇଦେଇକି ଆଉଛି, କ'ଣ କରୁଛ ତାକୁ? ନିଅନ୍ତୁ ଦୋସାଟା। ଆଚ୍ଛା ବାବା, ବାବା ରେ ଗୋଟେ କଥା ଡାଉଟ୍ ହଉଛି, ମତେ ଖାଲି ଗୋଟେ ଏଇଟା କ୍ଲିୟର କରିଦେଲୁ। ତେଲରେ ହଉଛି? ନା ପିଡିୟମ। ପିଡିୟମ? ଆଜ୍ଞା। ଆରେ ତେଲୁଗୁ କି ରେ? ଦେବି ନିଅପାରେଣ୍ଟି ଲିଙ୍ଗରାଜ ଲିଙ୍ଗରାଜ ୱାଗନରା। ବଢିଆ ବଢିଆ ବଢିଆ, ମୁଁ ଯାଉଛି। ଆଜ୍ଞା, ଆଉ କେତେବେଳେ ଆସିବି? ଆଜ୍ଞା ପୁଣି ମୋତେ ଏମିତି ଫୋନ। ଆଜ୍ଞା ପକ୍କା ପକ୍କା। ହଁ ନନା, ପହଞ୍ଚିଗଲା ଖୋର୍ଦ୍ଧା ଜିଲ୍ଲାର କାଇପଦର ଅଞ୍ଚଳରେ ବାବା ବୁଖାରୀ ପୀର ବାବାଙ୍କ ପ୍ରାଙ୍ଗଣରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବାବା ସମସ୍ତଙ୍କର ଏକ, ସବୁ ଭକ୍ତମାନଙ୍କୁ ସେ ଆପଣେଇ ନିଅନ୍ତି, ଏକ କରନ୍ତି, ଅଭିନ୍ନ କରନ୍ତି। ଆଜି ସେଇ ବାବାଙ୍କ ପାଖରେ ଆସନ୍ତୁ ଯିବା, ଆମର ଗୁହାରୀ ଜଣାଇବା। କେଡ଼େ ବଡ଼ କଥା, କେତେ ବଢ଼ିଆ କଥା, କେତେ ବିଶେଷିତ ରହିଛି କଥାରେ ପିରି ବାବାଙ୍କ ମନ୍ଦିର। କିନ୍ତୁ ଏଠି
ଫୁଲ ମିଳୁଛି, ପ୍ରସାଦ ମିଳୁଛି, ଏସବୁ ଗୁଡ଼ିକ ଏଇ ଅଞ୍ଚଳର ହିନ୍ଦୁ ଲୋକମାନେ ହିଁ ବିକନ୍ତି। बाबा, ये पेटू नाना का पूरा ख्याल रखना और पेटू नाना के लिए हमेशा आपका नजर गरम रहना। बाबा, इतना दुआ है हम आपके पास करते हैं। जलाल दिन साहब बुखारी बाबा, पेटू नाना का अच्छा अच्छा से गुजर जाए, दिन गुजर जाए। काई पत्र बाबा, बुखारी बाबा, पीर बाबा, जोठी ହିନ୍ଦୁ ମୁସଲିମ ଗୋଟିଏ ଜାଗାରେ ବସି ପ୍ରସାଦ ସେବନ କରନ୍ତି। ସବୁଠୁ ବଡ଼ କଥା ହେଉଛି ବାବାଙ୍କର ପ୍ରସାଦ ଏଠି ହିନ୍ଦୁମାନେ ହିଁ ପ୍ରସ୍ତୁତ କରନ୍ତି। ଆମେ ବି ଲେଖିବା, ଏଠି ଲେଖିଲେ ଯାହାର ଯାହା ମନସ୍କାମନା ଅଛି କାହା କହିବେନି, ସେ କାଗଜରେ ଲେଖିଦେବେ, ହେଲା କି ଲେଖି ଦେଇକି ଏଠି ବାନ୍ଧିଦେଲେ ମନସ୍କାମନା ନିଶ୍ଚୟ ପୂରଣ। ତ ମୋତେ ତ କିଛି ଲେଖିବାକୁ ପଡ଼ିବ ନା ନାହିଁ, କିନ୍ତୁ ମୁଁ ଯାହା ଲେଖିବି ଆପଣ ଜାଣିସାରିଲେଣି। ହଁ ହଉ, ହେଲା, ମୁଁ ମୋ ପାଇଁ ଲେଖିବି, ଆପଣ ପାଇଁ ଲେଖିବି, ଆପଣ ମୋ କଥା ଜାଣିଲେ, ମୁଁ ଆପଣଙ୍କ କଥା ଜାଣିଲେ, କିଛି ଅସୁବିଧା ନାହିଁ। ବାକି ତକ ଦୁଇ ଜଣ କଥା ବାବା ଜାଣିଗଲେ, ହଁ ଲେଖିବା, ଆସୁ ବସି ଲେଖିବା। ସମସ୍ତଙ୍କ କଥା ଏଇଥିରେ ରହିଲା, କ'ଣ ଲେଖାଗଲା ଏଇଥିରେ ରହିଲା। ଆଜ୍ଞା ନମସ୍କାର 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 ହଁ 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 ସୁଶାନ୍ତ ବାବୁ ନାଇଁ କି? ଆଚ୍ଛା ଭାଇ ନମସ୍କାର ନମସ୍କାର ଦେଖିଛି ଟିଭିରେ ଦେଖିଛନ୍ତି, ଧନ୍ୟବାଦ। ଏ ନନା ଭାଗ୍ୟରେ ଏବେ ଖାଲି ଅଭିନେତ୍ରୀ। ହଉ ଯିବା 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 ଯିବା। ଫ୍ରିଡମ୍ ରିଫାଇଣ୍ଡ ସନ୍ଫ୍ଲାୱାର୍ ଅଏଲ୍ ପ୍ରେଜେଣ୍ଟ ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚିଛି ଖୋର୍ଦ୍ଧା ଦେଉଳଟାଙ୍ଗି ଅଞ୍ଚଳରେ। ନିମନ୍ତ୍ରଣ କରୁଛନ୍ତି ଆଜି ସୁଶାନ୍ତ ବାବୁ ଆଉ ଆମର ତାଙ୍କ ଧର୍ମପତ୍ନୀ ଧରିତ୍ରୀ ସର୍ବଂସହା ବାପା। ତାପରେ ସିଏ ହେଲେ କନ୍ୟାମାନେ ଝିଅ, ଭାବୁଛି ବୋଧେ ମା, କାହିଁକିନା ମିଶିଛି ମୁହଁଟା ମା ନା ମା ପୁଅ ବାପା ତ ଏହା ତ ଥାକ, ସେ ତ କେହି ଅସୁବିଧା ହେବନି ଆଉ। ହଁ କ'ଣ ବେଶ ବ୍ୟବସ୍ଥା ତ କ'ଣ? ମୁଁ ଅଛି ଗୋଟେ ନୋଡାଲ ହାଇସ୍କୁଲରେ ଟିଚର, ଯଦିମା ଛେଡ଼ିଆ ନୋଡାଲ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆଚ୍ଛା ଟିଚର ତାହେଲେ, ଆଜ୍ଞା। ହଁ ଆଉ କ'ଣ କ'ଣ ସବୁ ପେସନ ପ୍ରଫେସନ ସବୁ କ'ଣ କ'ଣ? ଆଉ ରିଏଲିଟି ସୋ ମାନଙ୍କରେ ମୁଁ ଯିବାକୁ ଭାରି ବହୁତ ଭଲ ପାଏ, ବିଶେଷ କରି ତରଙ୍ଗ ରିଏଲିଟି ସୋ। ମୁଁ ସେଦିନ ଦେଖାଲା ବେଳେ କହୁଥିଲି ଟିଭିରେ ଦେଖିଛି, ଆଜ୍ଞା। ଓହୋ ହୋ ହୋ, କ'ଣ ଗୋଟେ କୋଉ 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 କାର୍ଯ୍ୟକ୍ରମ ଦେଖିଥିଲି ତରଙ୍ଗ ହେଲା? ମାର୍ଚ୍ଚ ମୃତ୍ରେ ଦେଖିଥିବେ, ବ୍ୟଙ୍ଗ କବିତା ଗାଉଥିଲି ଆଉ। ସ୍ମାର୍ଟ ଶ୍ରୀମତୀ, ହଁ ସେଇଥିରେ ଚିହ୍ନା ମୁହଁ ଲାଗୁଛି ନା? ଆଉ ଚିହ୍ନା ମୁହଁ ଲାଗୁଛି, ଏ ଆପଣଙ୍କ ଚିହ୍ନା ମୁହଁ ନାହିଁ, ମୁଁ ଖାଲି ଗୋଟେ ଆପଣ ଜବରଦସ୍ତ ମାନେ ଧରିତ୍ରୀ ଆଗରେ ମୁହଁଟା ଗେଞ୍ଜି କହୁଛନ୍ତି, ମୋତେ ଟିକେ ନନା ଚିହ୍ନନ୍ତୁ, କେଉଁ ଚିହ୍ନା ମୁହଁ ଅଛି? ହଁ ଏହା କହିହେବ ଧରିତ୍ରୀର ପତି ନନାଙ୍କ ବିଷୟରେ ଲେଖିଛି ଗୋଟେ ତାଙ୍କ ଜୀବନୀ ଉପରେ ଗାଇଦି। ମୋର ଜୀବନୀ, ଆଜ୍ଞା। ଅନ୍ତର ବେଦନା ବୁଝନ୍ତି ବୋଲି ସେ ନାମ ତାଙ୍କ ଅନ୍ତର୍ଯ୍ୟାମୀ, ପେଟୁ ନନା ନାମେ ରାଇଜେ ଜାଣନ୍ତି, ରୁନୁ ଦେବୀଙ୍କର ସ୍ୱାମୀ। ସାତ ଶାଳୀଙ୍କର ଆଦର ଭିଣେଇ, ସୁଲୁରୁଟି ଅତି ପସନ୍ଦ, ଓଡ଼ିଶା ରାଇଜେ ଚହଳ ଅର୍ଜିଲେ ଆଦରର ପେଟୁ ନନା। ଢଗ ବ୍ୟଙ୍ଗ ତାଙ୍କ ତୁଣ୍ଡରୁ ଶୁଣିଲେ, ରହିଯାଏ ପାଦ ଦାଣ୍ଡରେ, ଆଶିଷେ ଢାଳନ୍ତୁ ପ୍ରଭୁ ଜଗନ୍ନାଥ, ତାଙ୍କ ହାତ ଥାଉ ମୁଣ୍ଡରେ। ଏଇଟା ଗୋଟେ ଲେଖା ହେଇଛି ମୋ ନାଁରେ, ଆଜ୍ଞା। ଆଚ୍ଛା ହଉ ହଉ ହଉ, ଯେମିତି ସୁଲିରେ ନାଁ ଶୁଣିଲେ ନନା ମୃଦୁ ମୃଦୁ ମନ୍ଦ ମନ୍ଦ ହେଇ ହସେ, ସେଇଭଳି ହସିଲା ଭଳିଆ ଜିନିଷ ଆଜି ଏଠି କ'ଣ ହବାକୁ ଯାଉଛି? ଆଜି କଲି ମଟନ ରନ୍ଧା ହବ, ଆଜି ଧରିତ୍ରୀ ମ୍ୟାଡ଼ାମ ନନା ପାଇଁ କରିବେ କଲି ମଟନ, ଚାଲନ୍ତୁ। ଫ୍ରିଡମ୍ ରିଫାଇଣ୍ଡ ସନ୍ଫ୍ଲାୱାର୍ ଅଏଲ୍ ପ୍ରେଜେଣ୍ଟ ପେଟୁ ନନାଙ୍କ ପେଟ ପୂଜାରେ ନନା ବର୍ତ୍ତମାନ ଆମର ଧରିତ୍ରୀଙ୍କ ରୋଷଶାଳାରେ।
ତେବେ କର୍ଲି ମଟନ୍ ପାଇଁ ଆମ ଧରିତ୍ରୀ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ଆସୁନ ଜାଣିଯିବା କ'ଣ କ'ଣ ସବୁ ଅଛି। ନାଁଟା ତ ହେଉଛି କର୍ଲି ମଟନ୍ କରି, ତେଣୁକରି ପ୍ରଥମେ ଆମର କର୍ଲି ଆଉ ମଟନ୍ ରହିଛି। ତାପରେ ପିଆଜ ବଟା ହେଇକି ରହିଛି, ରସୁଣ, ଅଦା, ଟମାଟୋ ଚପ୍ ହେଇକି ରହିଛି, ହଳଦୀ, ଲୁଣ, ଧନିଆ, ଆଉ ଆମର ଜିରା, ତାପରେ ଲଙ୍କା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଆଉ ଦୁଇଟା ତେଜପତ୍ର, ଧନିଆ ପତ୍ର ଚପ୍ ହେଇକି, ଆଉ କିଛି ପାଣି, ଆଉ ଆପଣ ତ ଜାଣିଛନ୍ତି ଫ୍ରିଡମ୍ ସୋରିଷ ତେଲ। ତାହେଲେ ଆମେ ଆଜି କରିବା କୋଲି ମଟନ ନାଇଁ ଆଜ୍ଞା। ଆଚ୍ଛା, ପ୍ରଥମେ କ'ଣ କରିବା, ଗ୍ୟାସ ଲଗେଇବା ନା କ'ଣ କରିବା? ଗ୍ୟାସ ଲଗେଇବା ଆଜ୍ଞା। ଆଚ୍ଛା, ଗ୍ୟାସ ଲାଗିଗଲା, ତାପରେ ତାପରେ ତେଲ ଖୋଲିକି ଢାଳିବା। ବର୍ତ୍ତମାନ ଭାଇନା ଆମେ ଫୁଲକୋବି ଯୋଉଟା ରହିଛି ସେଇଟାକୁ ଛାଣିବା। ଫୁଲକୋବିଟା ଟିକେ କ'ଣ ଲୁଣ ହଳଦୀ ଦେଇ ଗୋଳା ହେଇକି ରହିଛି? ଆଜ୍ଞା, ଫୁଲକୋବିରେ ଆଗରୁ ଲୁଣ ହଳଦୀ ଦେଇ ଗୋଳେଇକି ଥୋଇଛି। ତାପରେ ଏବେ ତାକୁ ଛାଣିବା ଆଉ। ଆଚ୍ଛା, ମାଂସରେ କ'ଣ କ'ଣ ଗୋଳା ହେଇକି ରହିଲା? ମାଂସରେ ଲୁଣ ହଳଦୀ ପଡ଼ିକି ଆଗରୁ ସିଝିକି ଅଛି। ଲୁଣ ହଳଦୀ ପଡ଼ିକି ସିଝିକି ରହିଛି ଆଜ୍ଞା। ସିଝେଇ ଦେଲେ କଷି ଦେଲା ପରେ କଲି ସାଙ୍ଗରେ ମସଲା ଆହୁରି ଟିକେ ଟେଷ୍ଟି ଲାଗିବ। ହଁ ଆଜ୍ଞା। ଏବେ ଭାଇନା ଦେଖନ୍ତୁ ହେଇ ଆସିଲାନି କୋବି, ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବା। ହଁ ଆଜ୍ଞା। କେତେ ତେଲ ଦରକାର? ତାପରେ କ'ଣ ପକେଇବା? ପିଆଜ ଆମର ଯୋଉ ବଟା ହେଇକି ଅଛି ତାକୁ ପକେଇବା। ସରି ସରି ଭାଇନା, ଆଗ ତେଜପତ୍ର ଦୁଇଟା ପକେଇବା। ତାପରେ ପିଆଜ ପକେଇବା। ଭାଇନା ମୁଁ ଆଜି ରାନ୍ଧିବିନି କି? କେତେ ପଡ଼ିବ? ସେତିକି ହେଇଯିବ ଆଜ୍ଞା। ଅଦା ଅଛି ତ? ଅଦା ଅଛି, ଆଉ ଟିକେ ଏଇଟା ଟିକେ ଭାଜି ହେଇଗଲେ ଭଲ ଲାଗିବ। ହଁ ହଁ, ସେ ତ ଧାରା ସେଇଟା। ଆଉ ଆଜିକାଲି ଝିଅମାନେ କ'ଣ କରୁଛନ୍ତି, ଏକାଥରେ ଅଦା ରସୁଣ ପିଆଜ ପିଆଜଟି ଅଲଗା କରି ରସୁଣ ଅଦାକୁ ଛେଚିବୁ କେ କେତେ ପକେଇଦେଇ ଖାଇଛୁ। ତାପରେ ଆମେ ଏବେ ଅଦା ପକେଇବା। ଟିକେ ଅଦା ପିଆଜ ରସୁଣକୁ ଟିକେ କଷେଇବା, ଯେମିତି ଟିକେ ନାଲି ପଡ଼ିଲା ଯାଏ, ଟିକେ କଷେଇବା, ବ୍ରାଉନ୍ କଲର୍ ଆସିଲା ଯାଏ। ହଉ ହଉ, ମୁଁ ତ ମନା କରୁନି। ଏବେ ଦେଖନ୍ତୁ ଟିକେ ମସଲାଟା ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ ଏଥିରେ ଟମାଟୋ ପକେଇବା। ଟମାଟୋରୁ କିଛି ପାଣି ବାହାରିବ ସିଝିବ ଆଜ୍ଞା। ପୁଣି ଥରେ ଟିକେ ମସଲା ସେ ଟମାଟୋ ପାଣିରେ ବି ସିଝିବ। ୟାପରେ ଲୁଣ ଟିକେ ହଳଦୀ ଟିକେ ପଡ଼ିବ, କାହିଁକି ନା ଟମାଟୋଟାରେ ଲୁଣ ପକେଇଦେଲେ ସେ ଯେଉଁ ଟିକେ ନସିଯିବ, ଟିକେ ନରମ ନରମ ହେଇଯିବ। ପକେଇଦେବା ମୋତେ ବୁଝେଇଲେ କ'ଣ କଡ଼େଇ ବୁଝିବା ଦରକାର ନା ଆଜ୍ଞା। ମୋତେ ବୁଝିଲେ କ'ଣ, ମୁଁ ତ ଖାଇବା। ଆମର ଯେହେତୁ ସେଥିରେ ଲୁଣ ପଡ଼ିଛି, କୋଉଥିରେ ମାଂସରେ ଲୁଣ ପଡ଼ିଛି, କୋବିରେ ବି ଲୁଣ ପଡ଼ିଛି, ଆଉ ଜଷ୍ଟ ଟିକେ ହଳଦୀ ପକେଇବା। ହଳଦୀ ଟିକେ ପକେଇବା ବାସ୍। ହଳଦୀ ତ ଦୁଇଥର ପଡ଼ିଛି, ଏଥିରେ ଜଷ୍ଟ ଟିକେ ନା ଖାଲି ମସଲା ଟିକେ ଏଭାବେ ପକେଇଲା। ଆଉ ଟିକେ ଲଙ୍କା ବି, ତାପରେ ସ୍ୱାଦ ଅନୁସାରେ ଆମେ ଲଙ୍କା ଟିକେ ବି ପକେଇବା। ତାପରେ ଟିକେ ଜିରା ପକେଇବା, ଜିରା ପାଉଡର, ଜିରା ପାଉଡର ଟିକେ ପକେଇବା, ଆଉ ଟିକେ ଧନିଆ ପାଉଡର ବି ପକେଇବା ଆଜ୍ଞା। ମାଂସରେ ଟିକେ କରେରେ ଲାଗିଯାଉଛି ଭାଇନା, ଆମେ ଜଷ୍ଟ ଟିକେ ଯୋଉ ମାଂସ ସିଝେଇଥିଲେ ଆମେ, ତାର ଯୋଉ ପାଣିଟା ଝୋଳଟା ରହିଛି ଦେଖନ୍ତୁ, ତାକୁ ଟିକେ ନାକୁ ଦେଇଦେବା। ଲାଗି ଲାଗିଯାଉଛି ତ, ଦେଇକି ଫୁଣ୍ଡରେ ଆମେ କଷେଇବା। ଆଉ ଟିକେ ପକେଇଲେ ପାଣି ଭଲ ହୁଅନ୍ତା ଆଜ୍ଞା। ଆଉ ଟିକେ କଷେଇ ଦେବା, ପୁଣି ଆଉ ଟିକେ ଦେବା, ଏମିତି କଷେଇ କଷେଇ ଟିକେ ଟିକେ ପାଣି ଦେଇ ଦେଇ କଷେଇବା। ଆପଣ ଯୋଉ ପେଟୁ ନନାଙ୍କ ପେଟ ପୂଜାରେ ଯୋଉ ଦେଖଉଛନ୍ତି, ସବୁ ତ ନୂଆ ଆଇଟମ ଆପଣଙ୍କ ପାଖରେ,
ସେଇଥିରୁ ଦେଖି ଦେଖି ଆମେ ବି ଗୋଟେ ଗୋଟେ ନୂଆ ଆଇଟମ୍ ବାହାର କରୁଛୁ, ଆଉ ଟିକେ ପାଣି ପୁଣି ବି ଆମେ ଦେଇଦେବା। ମସଲା ଟିକେ ହେଇ ଆସିଲା ବେଳକୁ ତାପରେ ଆମେ ପୁଣି ଏଥିରେ ମଟନ ପକେଇକି କଷିବା। ଟିକେ ଆଜ୍ଞା, ୱେଲକମ୍ ବ୍ୟାକ୍ ଟୁ ଫ୍ରିଡମ୍ ରିଫାଇଣ୍ଡ ସନ୍ଫ୍ଲାୱାର ଅଏଲ୍ ପ୍ରେଜେଣ୍ଟ ପେଟୁ ନନାଙ୍କ ପେଟ ପୂଜା। ଦେଖନ୍ତୁ ନନା, ବର୍ତ୍ତମାନ ମସଲା ହେଇଆସିଲା, ଏବେ ଆମେ ମାଂସ ପକେଇବା। ମାଂସଟା ଟିକେ କଷା ହେବ। ମସଲା ଟିକେ କଷା ସରିଲା ପରେ ତାପରେ ଯାଇକି କୋବି ପଡ଼େ, କାରଣ କୋବିଟା ଆମେ ଛାଣି ଦେଇଛେ ନା, ଯଦି ଏବେ ପକେଇଦେବ କୋବି ଫିଟିଯିବ। ନା ନା, ସେ ପୁରା ଦହି ହେଇଯିବ। ଇଏ ପୁରା ସିଝିବ, ସିଝି ସାରିଲା ପରେ ସେ ତ ଆମର ହାଲୁକା ଫ୍ରାଏ। ଇଏ ତ ସିଝି ଯାଇ ମସଲା ସାଙ୍ଗରେ ଟିକେ ମିକ୍ସ ହବ। ସେଇଟା ହବନି କି? ସେଇଟା ହେଇସାରିଲା ପରେ ଆମେ ଦେଖିଦେବୁ ଖାଇବା ଉପଯୋଗୀ ହେଇଗଲା, ସେଇ ଭିଡ଼ ଦେଖି କୋବିଟାକୁ ପଞ୍ଚ କରିଦେବ କଥା। ଆଉ ଏଇଟା ହେଉଛି ବ୍ୟାକରଣ ତାର। ଆଉ ହଁ, ପୁଣି ଟିକେ ଟିକେ ପାଣି ବି ଆମେ ପଡ଼ିବ। ଆଉ ହଉ ଭାଇନା, ଏବେ ଗୋଟେ ଗୀତ ବୋଲିବି। ଅତିଥି ମୋ ସାଜିଛନ୍ତି ପେଟୁ ନନାନା, ପିଞ୍ଜିରି ପିଞ୍ଜା ତାଙ୍କ ପାଇଁ ନିରାମି ଆମିଷ ଖଞ୍ଜା ନା, ପିଞ୍ଜିରି ପିଞ୍ଜା ଆମ ଘରେ ଆଜି ହୁଏ ତାଙ୍କୁ ଖୋଜା ନା, ପିଞ୍ଜିରି ପିଞ୍ଜା କଲି ମଟନ ହୋଇଛି ଆଜି ରନ୍ଧା ନା, ପିଞ୍ଜିରି ପିଞ୍ଜା ଆମ ଘରେ ତାଙ୍କୁ ହୁଏ ଆଜି ଖୋଜା ନା, ପିଞ୍ଜିରି ପିଞ୍ଜା କଲି ମଟନ ହୋଇଛି ଆଜି ରନ୍ଧା ନା, ପିଞ୍ଜିରି ପିଞ୍ଜା ଖାଇବାକୁ ନିରାମି ଆମିଷ ଖଞ୍ଜା ନା, ପିଞ୍ଜିରି ପିଞ୍ଜା। ୱାଃ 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 ରେ ୱାଃ। ଆରେ କ'ଣ ହେଇଛି? ହଁ, ଏବେ ଦେଖିବା ହେଇଗଲା ନା, ପିଞ୍ଜିରି ପିଞ୍ଜା ହେଲା। ନାଇଁ ହେଇନି ହେଇନି, ଆଉ ଟିକେ କୋବି ପଡ଼ିବ। ଆଉ କ'ଣ ପଡ଼ିବ? ହଁ, ଆଉ ଟିକେ ଗରମ ମସଲା ପକେଇବା। କୋବିଟା ଘାଣ୍ଟି ଦେ ଟିକେ। ହଁ, ଆପଣଙ୍କର ଘାଣ୍ଟିଆ ଦାୟିତ୍ୱ ପରା। ଓହୋ, ଗରମ ମସଲା ପଡ଼ିବ ତାପରେ? ଆଜ୍ଞା। ତାପରେ ଟିକେ ଜଷ୍ଟ ମିଟ୍ ମସଲା ବି ପଡ଼ିବ। ଆଚ୍ଛା, ଗୋଟେ ମିଟ୍ ମସଲା ପଡ଼ିବ। ଏବେ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ତରକାରୀ ରେଡି, କେବଳ ଟିକେ ଧନିଆ ପତ୍ର ପଡ଼ିଲେ ଆପଣ ବର୍ତ୍ତମାନ ଖାଇବେ। ଏବେ ଗ୍ୟାସ୍କୁ ଆମେ ଅଫ୍ କରି ଦେବା। ଏବେ ଭାଇନା ଖାଇବେ କର୍ଲି ମଟନ ତରକାରୀ। ପ୍ରସ୍ତୁତ ହେଇଗଲା ଧରିତ୍ରୀଙ୍କ ହାତ ତିଆରି କୋଲି ମଟନ। ଆସନ୍ତୁ ଜାଣିବା ଆର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କିଛି ଖାସି ମାଂସରେ ଲୁଣ ହଳଦୀ ଗୋଳେଇ ସିଝେଇ ରଖିଦିଅନ୍ତୁ। ଏଥର କିଛି ଫୁଲକୋବିରେ ଲୁଣ ହଳଦୀ ଗୋଳେଇ ରଖିଦିଅନ୍ତୁ। କଢ଼େଇରେ ଏଥର ଗରମ କରନ୍ତୁ କିଛି ଫ୍ରିଡମ୍ ସୋରିଷ ତେଲ। ତେଲ ଗରମ ହେବା ପରେ ମ୍ୟାରିନେଟ୍ ହୋଇଥିବା ଫୁଲକୋବି ସବୁକୁ ସେଥିରେ ଛାଣି ଦିଅନ୍ତୁ। କୋବି ଛଣା ହେବା ପରେ ସେସବୁକୁ ଏକ ପାତ୍ରରେ ରଖିଦିଅନ୍ତୁ। ଏଥର କଢ଼େଇରେ ଗରମ କରନ୍ତୁ ଆଉ କିଛି ଫ୍ରିଡମ୍ ସୋରିଷ ତେଲ। ପକାନ୍ତୁ ତେଜପତ୍ର, ବଟା ପିଆଜ। ପିଆଜ ଟିକେ ଭାଜି ହୋଇ ଲାଲ ହେବା ପରେ ସେଥିରେ ଦିଅନ୍ତୁ ରସୁଣ ବଟା, ଆଉ ଟିକେ ଭାଜି ଦିଅନ୍ତୁ। ଏଥର ପକାନ୍ତୁ ଅଦା ବଟା, ପୁଣି କିଛି ସମୟ ଭାଜି ଦିଅନ୍ତୁ। ଏଥର ପକାନ୍ତୁ କିଛି କଟା ଟମାଟୋ, ଦିଅନ୍ତୁ ସ୍ୱାଦ ଅନୁସାରେ ସାମାନ୍ୟ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ପକାନ୍ତୁ ଟିକେ ଜିରା ପାଉଡର, ଧନିଆ ପାଉଡର, ପୁଣି ମିଶାଇ ଦେଇ ସାମାନ୍ୟ ପାଣି ଦେଇ ଏହି ମସଲାକୁ ଭଲ କରି କଷି ଦିଅନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ପୂର୍ବରୁ ସିଝା ହୋଇ ରହିଥିବା ମାଂସକୁ ପକାଇ ମାଂସ ସହିତ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ। ଏଥର କିଛି ପାଣି ଦିଅନ୍ତୁ, ମାଂସ ଓ ମସଲାକୁ ଭଲ କରି ମିଶାଇ ଘୋଡ଼ଣି ଦେଇ ଫୁଟାନ୍ତୁ। କିଛି ସମୟ ପରେ ଘୋଡ଼ଣି କାଢି ଆଣି ଛଣା ହୋଇ ରହିଥିବା ଫୁଲକୋବିକୁ ସେଥିରେ ପକାନ୍ତୁ, ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ପକାନ୍ତୁ କିଛି ଗରମ ମସଲା ଗୁଣ୍ଡ ଆଉ ସାମାନ୍ୟ ମିଟ୍ ମସଲା, ଏସବୁକୁ ଆଉଥରେ ଭଲ ଭାବରେ ମିଶାନ୍ତୁ। ଆଉ ତାପରେ ପକାନ୍ତୁ କିଛି କଟା ଧନିଆ ପତ୍ର। ଏଥର ପ୍ଲେଟ୍କୁ କାଢି ଆଣନ୍ତୁ ଆଉ ଗରମା ଗରମ ପରଷି ଦିଅନ୍ତୁ ସ୍ୱାଦିଷ୍ଟ କଲି ମଟନ ବା କୋବି ମାଂସ ତରକାରୀ। ଚିଚନା ଡାକିକି ଦେଲେ ଆପଣମାନେ କ'ଣ ଡାକିବେ ନନାକୁ? ନନାକୁ ଡାକନ୍ତୁ, ଏମିତି ଟିକେ କ'ଣ ଛୋଟିଆ ମୋଟିଆ କରିକି ନନାକୁ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ଯୋଗାଯୋଗ ତ ସେ ଗୋଟିଏ ନମ୍ବର କହିଛି 985 32 693। ସେଇ ନମ୍ବରରେ ନନାକୁ ଡାକନ୍ତୁ, ଟେଲିଫୋନ୍ କରନ୍ତୁ, SMS କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ ବା ଫେସବୁକ୍ରେ ଯାଆନ୍ତୁ। ଯେଉଁଠି ଗଲେ ବି ନନା ଆପଣଙ୍କ ଘରେ ଠିକ୍ ଜାଗାରେ ଆସି ପହଞ୍ଚିବ, କିଛି ଅସୁବିଧା ନାହିଁ। ହେଲା, ଆଗେ କୋଲିରୁ ଆରମ୍ଭ କରିବା। ଆଜ୍ଞା, ତାପରେ ମଟନ ଯିବା, ମଟନ ଶେଷ କରିବା। ପେଟ ପାଇଁ ସବୁ ନାଟମ, ଖାଇବାକୁ ଭେଟ ଭାଟମ, ପାଟିରୁ ବାହାରେ ଲାଳମ, ମନ ହେଉଛି ଉଚ୍ଚାଟମ, ଗିଳ ନାହିଁ ଶୀଘ୍ରମ ଶୀଘ୍ରମ, ଖାଉଥାଅ ଧୀରମ ଧୀରମ, ବସି ଯାଅ ଖୁସି ମନରେ, କହିଦିଅ ଓଂ ଶାନ୍ତି ଓଂ। ବଢ଼ିଆ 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 ଭାଗମାପ ଅଛି, ଫାଷ୍ଟ କ୍ଲାସ୍।
ମାଉଁସ ବଢିଆ ସିଝିଛି, ମାଉଁସ ବଢିଆ ସିଝିଛି, ଖାଲି ଭାତଟେ ପରଟାଟେ ରୁଟିଟେ ହେଲେ କିଛି ଅସୁବିଧା, ସବୁଥିରେ ତ ବେଶୀ ହେଇଯିବ, ନହେଲେ କିଛି ନହେଲେ ପାଉଁରୁଟି ପକେଇଦେବି, ଖାଲି ମୁଁ ଖାଇଦେବି। ଧରି ରଖିବାର କ୍ଷମତା ଯାହାଟି ସର୍ବଂ ସରା ସେ ଯେ ଧରି, ଧରି ରଖିବାର କ୍ଷମତା ଯାହାଟି ସର୍ବଂ ସହା ସେ ଯେ ଧରିତ୍ରୀ, ଧୀର ନମ୍ର ଶାନ୍ତ ସ୍ୱଭାବୀ ସୁଶାନ୍ତ, ପତ୍ନୀ ଧରିତ୍ରୀ ଯେ ସତୀ ସାବିତ୍ରୀ। ସେଇ ପୁଣ୍ୟ ଉଆସରେ ନନା ଅତିଥି, ଏଇ ପୁଣ୍ୟ ଉଆସରେ ନନା ଅତିଥି, ଏ କଲି ମଟନରେ ପେଟ ପୂଜା କଲେ ଆହ ପୂଜା ଦେଲା ଆଜି ଅଶେଷ ଶାନ୍ତି, ପୂଜା ଦେଲା ଆଜି ଅଶେଷ ଶାନ୍ତି, ପୂଜା ଦେଲା ଆଜି ଅଶେଷ ଶାନ୍ତି, ପୂଜା ଦେଲା ଆଜି ଅଶେଷ ଶାନ୍ତି। ପ୍ରକୃତରେ ନନା ଯେଉଁଠି ଶାନ୍ତି ପାଇବା କଥା ସେ ଶାନ୍ତିରେ ସେ ଏଇଠି ପାଉନା କାଲି ଥ୍ୟାଙ୍କ ୟୁ କଥା ନୁହଁ ଆପଣ ମୁଁ ଆଉ ଦୁଇ ଚାରିଟା ବାଡ଼େଇ ଆଉ ଦୁଇ ଚାରିଟା ବାଡ଼େଇନି ହ ଏ ପରିବାରକୁ ଆସିଲି, ଏ ପରିବାର ତା ଦାୟିତ୍ୱ ସୁଚାରୁ ଭାବରେ ତୁଲେଇଲା। ମୋର ତ ପୁଣି ଗୋଟେ ଦାୟିତ୍ୱ ଅଛି ନା ନାହିଁ, ହେ ଫ୍ରିଡ଼ମ ତରଫରୁ ଏ ଦାୟିତ୍ୱଟା ଅଛି, ମୁଁ ଖାଲି ବାହକ, ମୁଁ ପରିବାରକୁ ଯେଉଁ ପରିବାରକୁ ଯାଏ ତାଙ୍କୁ ଟିକିଏ ଫ୍ରିଡ଼ମ ଦେଇଦେଲେ, କାରଣ ଫ୍ରିଡ଼ମ ଭଲ ତେଲ ପତଳା ତେଲ ତ ହେଲା ବାସ। ନନା ଟିକିଏ ଗୃହିଣୀମାନଙ୍କ ପାଇଁ ଗୋଟେ ଟିପ୍ସ ଦିଏ, ଆଚ୍ଛା ହଁ, ଯେକୌଣସି ପକୋଡ଼ା ତିଆରି କଲାବେଳେ ବେସନରେ ଆପଣ ଚାଉଳ ଗୁଣ୍ଡ ଟିକିଏ ପକାଇ ଦିଅନ୍ତୁ, ଦେଖିବେ ପକୋଡ଼ାଟି ଭାରି କ୍ରଞ୍ଚି ଲାଗିବ, ଖାଇବାକୁ ମଜା ଲାଗିବ, ମାନେ 7-7 କାହାର କିଛି କମ୍ପ୍ଲେନ୍ ନଥିବ। ଆ ବଢ଼ିଆ, ଦାନ୍ତ ନଥିଲେ ବି କୁଡ଼ୁମୁଡ଼ୁ, ଦାନ୍ତ ଥିଲେ ବି କୁଡ଼ୁମୁଡ଼ୁ, ବଢ଼ିଆ ନୁହଁ। ତେବେ ଫ୍ରିଡ଼ମ ରିଫାଇଣ୍ଡ ସନ୍ଫ୍ଲାୱାର୍ ଅଏଲ୍ ପ୍ରେଜେଣ୍ଟ ପେଟ ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଫ୍ରିଡମ ରିଫାଇଣ୍ଡ ସନ୍ଫ୍ଲାୱାର୍ ଅଏଲ୍ ପ୍ରେଜେଣ୍ଟ ପେଟ ନନାଙ୍କ ପେଟ ପୂଜା।